ଜୟ ଶ୍ରୀକୃଷ୍ଣ, ଜୟ ରାଧେ। ହେ ମୋର ପ୍ରିୟ ଶ୍ରୀକୃଷ୍ଣ ରସାମୃତ ଭକ୍ତବୃନ୍ଦ, ଆପଣମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଭିଡ଼ିଓଟିର ବିଷୟବସ୍ତୁ ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ତୁ ଯାହାକୁ ରଥରେ ବସାଇ ଆନନ୍ଦର ସହିତ ନେଉଛୁ, ତାଙ୍କ ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ, ତୋତେ ବିନାଶ କରିବ। ଶୂନ୍ୟବାଣୀ ଅନୁସାରେ ଭଉଣୀଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲା କଂସ, କିନ୍ତୁ କୁମାର ବସୁଦେବ ତାହାର ପ୍ରତିବାଦ କଲେ। ମୁଁ କୁମାର ବସୁଦେବ, ସତ୍ୟବାଦୀ ସତ୍ୟପୁରୁଷ, ସତ୍ୟ କରୁଛି। ଜନ୍ମ ହେବା ମାତ୍ରେ ଆପଣଙ୍କ ହସ୍ତେ ପ୍ରଦାନ କରିବି ସମସ୍ତ ସନ୍ତାନମାନଙ୍କୁ। କଂସ ଦେବକୀଙ୍କୁ ଛାଡ଼ିଦେଲେ ଏବଂ ଉଭୟ ପତି ପତ୍ନୀଙ୍କୁ କାଳ କୋଠରୀର କାରାଗାରରେ ବନ୍ଦୀ କରି ରଖିଲେ। କଂସାସୁରର ବିତ୍ପାତ ଏତେ ବଢ଼ିଗଲା ଯେ ଭଗବାନ ବିଷ୍ଣୁ ଆଉ ସହ୍ୟ କରିପାରିଲେ ନାହିଁ। ନାରାୟଣ ସ୍ୱୟଂ ପରିପୂର୍ଣ୍ଣ ପରମାତ୍ମାଙ୍କ ରୂପ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଭାଦ୍ରବ ମାସ ଶୁଦ୍ଧ ବୁଧବାର ଦିନ, ଚନ୍ଦ୍ରବଂଶ ରୋହିଣୀ ନକ୍ଷତ୍ର, ବୃଷ ଲଗ୍ନ ଚନ୍ଦ୍ରମା, ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ରୂପରେ ମା ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଭାବରେ ଜନ୍ମ ନେଲେ। ସମୟକ୍ରମେ ବାଲ୍ୟ ରୂପ ହୋଇ ପରିଶେଷରେ ମାମୁଁ କଂସର ବିନାଶ କଲେ। ତାଙ୍କୁ ପାପରୁ ମୁକ୍ତି ପ୍ରଦାନ କରି ରାକ୍ଷସ ଜନ୍ମରୁ ଉଦ୍ଧାର କଲେ। ଅନ୍ତରର କଥା ଜାଣନ୍ତି ବୋଲି ସେ ଅନ୍ତର୍ଯ୍ୟାମୀ। ତାଙ୍କ ଲୀଳା ବିଚିତ୍ର। ବିଷ୍ଣୁ ମାୟା ଦେବେ ଅଗୋଚର, ତାହା କି ଜାଣିବ ନର ଛାର। ଶୁଣିଲେ ତ ଆପଣମାନେ ଜନ୍ମାଷ୍ଟମୀର ସାରାଂଶକୁ। ଏଣୁ ହେ ବନ୍ଧୁଗଣ, ଆମ୍ଭେମାନେ କଂସ ପରି ନ ହୋଇ ସତ୍ୟବାଦୀ ବସୁଦେବ ପରି ହେବା ଆବଶ୍ୟକ। ସତ୍ୟ ହୁଏ, ତେଣୁ ସବୁବେଳେ ସତ୍ୟ ମାର୍ଗରେ ଚାଲନ୍ତୁ, ନିଜର କଲ୍ୟାଣ ହେବ।